ଓଡ଼ିଆ ହିଷ୍ଟ୍ରିର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଜାଣିବା ସକାଳର 10 ମୁଖ୍ୟ ଖବର ଉପରେ। ଖବର ନମ୍ବର 1, ବଢ଼ୁଛି ଅଭିନେତାଙ୍କ କଳି। ବଢ଼ୁଛି କଳାକାରଙ୍କ କଳି, ସମାଧାନର ବାଟ ଫିଟୁନି। ଗତକାଲିର ବୈଠକ ପରେ ବିବାଦର ସମାଧାନ ହେବ ବୋଲି ଆଶା ରଖାଯାଇଥିଲା। ହେଲେ ମନୋଜ ମିଶ୍ର ପୁଣି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରି ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଅଭିନେତା ଅରିନ୍ଦମଙ୍କୁ ସିଧାସଳଖ ଏକ ବାର୍ତ୍ତା ଦେଇଛନ୍ତି ମନୋଜ, ଯେଉଁଥିରେ ସେ ନିଜର ମନର କ୍ଷୋଭ ଓ ଅଭିମାନ ପ୍ରକାଶ କରିଛନ୍ତି। ଖବର ନମ୍ବର 2, ଟଙ୍କା ବଦଳାଇବା ପାଇଁ ମଜୁରିଆଙ୍କ ଲମ୍ବା ଧାଡ଼ି ଘଟଣାରେ ଇଓଡବ୍ଲ୍ୟୁର ତନାଘନା। ରିଜର୍ଭ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ବଦଳ ଘଟଣାକୁ ଗୁରୁତ୍ୱର ସହ ନେଇଛି ଇଓଡବ୍ଲ୍ୟୁ। କଳା ଟଙ୍କା ବଦଳ ନେଇ ଚର୍ଚ୍ଚା ପରେ ଇଓଡବ୍ଲ୍ୟୁ ଓ ଇଡି ଆରବିଆଇକୁ ଯାଇ ବିଭିନ୍ନ ଦିଗ ଉପରେ ଯାଞ୍ଚ କରୁଛନ୍ତି। ଆରବିଆଇରୁ 4 ଦିନର ସିସିଟିଭି ଫୁଟେଜ ଓ ତଥ୍ୟ ନେଇଥିବା ବେଳେ ଆରବିଆଇର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଟଙ୍କା ବଦଳ ପଛରେ କେଉଁ ପ୍ରଭାବଶାଳୀ ବ୍ୟକ୍ତି ରହିଛନ୍ତି ସେ ନେଇ ତନାଘନା ଏବେ ବି ଜାରି ରହିଛି। ଖବର ନମ୍ବର 3, ବସ୍କୁ ଅପେକ୍ଷା କରିଥିଲେ ବାପ ପୁଅଙ୍କ ଉପରେ ମାଡ଼ିଗଲା ବୋଲେରୋ। ବସ୍କୁ ଅପେକ୍ଷା କରିଥିବା ବେଳେ ବାପ ପୁଅଙ୍କ ଉପରେ ଚଢ଼ିଗଲା ବୋଲେରୋ। ଘଟଣାସ୍ଥଳରେ ବାପାର ମୃତ୍ୟୁ ଘଟିଥିବା ବେଳେ ପୁଅ ଗୁରୁତର ଆହତ ହୋଇଛନ୍ତି। ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ପିଙ୍ଗିରିଆ ଥାନା ଅନ୍ତର୍ଗତ ବନ୍ଧଗଡ଼ ଗ୍ରାମ ପଞ୍ଚାୟତର ତେଲିମୁଣ୍ଡା ଛକ ନିକଟରେ। ମୃତ ବ୍ୟକ୍ତି ଜଣକ ହେଲେ ଯୁଗଳ ଦିଗାଲ। ତାଙ୍କ ପୁଅ କୁଶ ଦିଗାଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛନ୍ତି। ଖବର ନମ୍ବର 4, ସୀମା ଲଙ୍ଘିଲେ ଟୁଟୁ ନାୟକ। ସମସ୍ତଙ୍କ ସାମ୍ନାରେ ମହିଳା ସାମ୍ବାଦିକଙ୍କୁ ମାରିଲେ ମାଡ଼। ଏହା ସହ ମହିଳା ସାମ୍ବାଦିକଙ୍କୁ ଅଶାଳୀନ ବ୍ୟବହାର ଦେଖାଇଥିବା ଅଭିଯୋଗ ହୋଇଛି। ଏନେଇ ଖାରବେଳନଗର ଥାନାରେ ମାମଲା ରୁଜୁ ହୋଇଛି। ଥାନାରେ ମହିଳା ସାମ୍ବାଦିକ ଜଣକ ଏତଲା ଦେବା ପରେ ପୋଲିସର ତନାଘନା ଆରମ୍ଭ ହୋଇଛି। ଖବର ନମ୍ବର 5, ପିଆଜ ପାଇଁ ଠେଲାପେଲା। 25 ଟଙ୍କାରେ ମିଳୁଛି ନାଫେଡ଼ ପିଆଜ। ନାଫେଡ଼ ପକ୍ଷରୁ ରାଜ୍ୟ ସାରା ଶସ୍ତାରେ ଦିଆଯାଉଛି ପିଆଜ। ଲୋକଙ୍କ ସୁବିଧା ପାଇଁ ଏହି ପ୍ରୟାସ କରାଯାଇଛି। ମାର୍କେଟରେ ପିଆଜ ଦର 70ରୁ 80 ଟଙ୍କା ହୋଇଥିବା ବେଳେ ନାଫେଡ଼ ଏବେ କେଜି ପ୍ରତି 25 ଟଙ୍କାରେ ଲୋକଙ୍କ ପାଖରେ ପହଞ୍ଚୁଛି। ଖବର ନମ୍ବର 6, ବିବାହିତ ମହିଳା ବର୍ଷକୁ 12,000 ଟଙ୍କା ସହ 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଛତିଶଗଡ଼ରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ନେଇ ଭାରତୀୟ ଜନତା ପାର୍ଟି ଶୁକ୍ରବାର ନିଜର ମାଇନପୋଷ୍ଟ ଜାରି କରିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ରାୟପୁରରେ ଥିବା ଭାଜପା କାର୍ଯ୍ୟାଳୟରେ କୁଶଲାଉଠାରେ କମ୍ପ୍ଲେକ୍ସ ଭାଜପାର ରିଜଲ୍ୟୁସନ ଚିଠି ଉନ୍ମୋଚିତ କରିଛନ୍ତି। ଏହି ସମୟରେ ଶାହ କହିଛନ୍ତି ଯେ ନିର୍ବାଚନ ମନିପୋଷ୍ଟ ଆମ ପାଇଁ ଏକ ରେଜଲ୍ୟୁସନ ଚିଠି ଅଟେ। ଖବର ନମ୍ବର 7, ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆଜି ସାମିଲ ହେବ ଆଉ 2 ଜିଲ୍ଲା। ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରସାର ସହ ପ୍ରତି ପୂଜାସ୍ଥଳୀର ହେଉଛି ବିକାଶ। ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରୁଛି ଆମ ଓଡ଼ିଶା ନବୀନ ଓଡ଼ିଶା। ରାଜ୍ୟ ସରକାରଙ୍କ ଏହି ଐତିହାସିକ ଯୋଜନାରେ ଆଉ ପୁଣି ସାମିଲ ହେବେ ଆଉ 2ଟି ଜିଲ୍ଲା। କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓକୁ ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଡେଲି ଇନଫର୍ମେଟିଭ୍ ନ୍ୟୁଜ୍ ପାଇବା ପାଇଁ। ଖବର ନମ୍ବର 8, ନିର୍ବାଚନ ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ପେନସନ ଭେଟି ଦେଇପାରନ୍ତି ମୋଦି ସରକାର। ଯୋଜନାରେ ବଡ଼ ପରିବର୍ତ୍ତନ ନେଇ ଆସିଲା ନୂଆ ଖବର। ମୋଦି ସରକାର ଚଳିତ ବର୍ଷ ଶେଷ ଆଡ଼କୁ ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର ଦେଇପାରନ୍ତି। ତଦନୁଯାୟୀ ସରକାର ନ୍ୟାସନାଲ ପେଣ୍ଟେଡ୍ ସିଷ୍ଟମ ନିୟମ ଅନୁସାରେ ଏକ ବଡ଼ ପରିବର୍ତ୍ତନ କରିପାରନ୍ତି, ଯାହାଦ୍ୱାରା କର୍ମଚାରୀଙ୍କୁ ଏକ ନିର୍ଦ୍ଧାରିତ ପେନସନ ରାଶିର ଗ୍ୟାରେଣ୍ଟି ମିଳିଯିବ। ତେବେ ଏଥିଲାଗି ସରକାର ଆନ୍ଧ୍ରପ୍ରଦେଶ ଭଳି ମଡେଲ ଲାଗୁ କରିବା ଉପରେ ବିଚାର କରୁଛନ୍ତି। ଖବର ନମ୍ବର 9, ଓଏସ୍ଏସ୍ସିର ସୂଚନା, ପିଓ କନିଷ୍ଠ ସହାୟକ ପରୀକ୍ଷା ତାରିଖ ପରିବର୍ତ୍ତନ ପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ବିଜ୍ଞାପନ ଜାରି କରାଯାଇଥିଲା। ତେବେ ଆଗକୁ କିଛି ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା, ମୁଖ୍ୟ ପରୀକ୍ଷା ଓ କମ୍ପ୍ୟୁଟର ଦକ୍ଷତା ପରୀକ୍ଷା ଆୟୋଜିତ ହେବା ନେଇ ତାରିଖ ଧାର୍ଯ୍ୟ କରାଯାଇଛି। ତେବେ ଗୋଟିଏ ଦିନରେ ଏକାଧିକ ପରୀକ୍ଷା ରହିଥିବାରୁ ଏବେ ପ୍ରାର୍ଥୀଙ୍କ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ଖବର ନମ୍ବର 10, ରିଜର୍ଭ ବ୍ୟାଙ୍କ ବଡ଼ ପଦରେ ଆଉ ଜଣେ ଓଡ଼ିଆ, ମନୋରଞ୍ଜନ ମିଶ୍ର ନୂଆ ଇଡି। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଭାବେ ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସ ସଫଳତାର ସହ କାର୍ଯ୍ୟ କରି ବହୁ ପ୍ରଶଂସା ସାଉଁଟିଥିବା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ନିଯୁକ୍ତି ପାଇଥିବା ଓଡ଼ିଆଙ୍କ ତାଲିକାରେ ଆହୁରି ଏକ ଲମ୍ବା ଲାଇନ ରହିଛି। ଓଡ଼ିଶାର ମନୋରଞ୍ଜନ ମିଶ୍ର ରିଜର୍ଭ ବ୍ୟାଙ୍କର ନୂଆ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ ନିଯୁକ୍ତ ହୋଇଛନ୍ତି। ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେଲି ଏହିଭଳି ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।